ଭାରତର ଭ୍ୟାକ୍ସିନ୍ ବିନା ପାକିସ୍ତାନ ବେହାଲ। ଭାରତରୁ ଭ୍ୟାକ୍ସିନ୍ ମାଗିବାକୁ ନେଇ ଇମ୍ରାନ ଚିନ୍ତାରେ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ପାକିସ୍ତାନ ପାଇଁ ଜରୁରୀ କହିଲେ ପାକିସ୍ତାନର ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ। WHO କୋଭାକ୍ସ ପ୍ରକ୍ରିୟା ହିଁ ବିକଳ୍ପ। ଭାରତୀୟ ଭ୍ୟାକ୍ସିନ୍ ପାଇଁ ପାକିସ୍ତାନର ଘରୋଇ ଫାର୍ମା କମ୍ପାନୀମାନଙ୍କର ଉଦ୍ୟମ। ଚୀନର ସିନୋଫାର୍ମ ଭ୍ୟାକ୍ସିନ୍ ହୋଇପାରିଲାନି ପ୍ରଭାବଶାଳୀ। ପାକିସ୍ତାନ ସରକାର ଦେଶରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର ପ୍ରୟୋଗ ପାଇଁ ମଞ୍ଜୁରୀ ଦେଇଛନ୍ତି। କରୋନା ସଂକ୍ରମଣର ସ୍ତର ବଢ଼ିବାରେ ଲାଗିଥିବାରୁ ବର୍ତ୍ତମାନ ପାକିସ୍ତାନରେ ଭ୍ୟାକ୍ସିନ୍ ଅପରିହାର୍ଯ୍ୟ ହୋଇପଡ଼ିଛି। ଭାରତୀୟ ଭ୍ୟାକ୍ସିନ୍ ଆଷ୍ଟ୍ରାଜେନେକା ପାକିସ୍ତାନକୁ କରୋନା ସଂକ୍ରମଣରୁ ମୁକ୍ତି ଦେଇପାରିବ ବୋଲି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ଜାଣିଥିବା ସତ୍ତ୍ୱେ ଭାରତକୁ ଭ୍ୟାକ୍ସିନ୍ ମାଗିବାର ସତ୍ସାହସ ତାଙ୍କର ନାହିଁ। କହିପାରିବା କି ଭାରତ ସହିତ ଶତ୍ରୁତା କରିବା ଆଜି ତାଙ୍କୁ ଭାରି ପଡ଼ିଯାଇଛି। ଗୋଟିଏ ପକ୍ଷରେ ପଡ଼ୋଶୀ ଦେଶ ଭାବରେ ପାକିସ୍ତାନ ଭାରତରୁ ସୁବିଧାରେ ଭ୍ୟାକ୍ସିନ୍ ପାଇପାରିବା କଥା, କିନ୍ତୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ଙ୍କ କ୍ରମାଗତ ଭାରତ ବିରୋଧୀ ମନ୍ତବ୍ୟ ପାଇଁ ଆଜି ଭାରତରୁ ସିଧାସଳଖ ଭ୍ୟାକ୍ସିନ୍ ମାଗିବାକୁ ତାଙ୍କର ସାହସ ନାହିଁ। ତେଣୁ ସେ ଭାରତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବାକୁ ପଛାଉଛନ୍ତି ବୋଲି କୁହାଯାଇପାରେ। ତେବେ ଏପରି ପରିସ୍ଥିତିରେ ପାକିସ୍ତାନ ପାଖରେ ରହିଛି WHO କୋଭାକ୍ସ ପ୍ରକ୍ରିୟା, ଯାହାଦ୍ୱାରା ପାକିସ୍ତାନ ଭାରତୀୟ ଭ୍ୟାକ୍ସିନ୍କୁ ପରୋକ୍ଷରେ ନେଇପାରିବ। ସୂଚନାଯୋଗ୍ୟ ଯେ ଆଗରୁ ପାକିସ୍ତାନ ଚୀନଠାରୁ ସେନୋଫାର୍ମ ଭ୍ୟାକ୍ସିନ୍ ନେଇସାରିଥିଲେ ମଧ୍ୟ ଏହାର ଟ୍ରାଏଲ ସେପରି ଫଳପ୍ରଦ ହୋଇପାରିନାହିଁ। ଚୀନ ସହିତ ବନ୍ଧୁତା ପାକିସ୍ତାନକୁ କରୋନା ସଂକ୍ରମଣରୁ ରକ୍ଷା କରିପାରିବ ନାହିଁ ବୋଲି ପାକିସ୍ତାନ ଓ ଏହାର ପ୍ରଧାନମନ୍ତ୍ରୀ ଇମ୍ରାନ ନିଶ୍ଚୟ ଭାବରେ ଉପଲବ୍ଧି କରିପାରିଛନ୍ତି। ଏପରି ପରିସ୍ଥିତିରେ ଇମ୍ରାନ ଖାନ୍ ଦେଶର ଫର୍ମା କମ୍ପାନୀମାନଙ୍କୁ ଭାରତରୁ ଆଷ୍ଟ୍ରାଜେନେକା ନେବା ପାଇଁ ନିର୍ଦ୍ଦେଶ ଦେଉଥିଲେ ମଧ୍ୟ ନିଜେ ଏହି ପରିସ୍ଥିତିରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।